ହାଏ ଫ୍ରେଣ୍ଡସ୍, ଆଜି ମୁଁ ଗୋଟା ବାଇଗଣର ତରକାରୀଟି କରିବି। ଆସନ୍ତୁ ଦେଖିବେ ମୁଁ କେମିତି କରୁଛି। ପ୍ରଥମେ ମୁଁ ବାଇଗଣକୁ ଚାରି ଭାଗରେ ମଝିରୁ କାଟି ନେଇ ତାକୁ ଭଲ ଭାବରେ ଧୋଇ ନେଇ ତାକୁ ଏବେ ଗରମ ତେଲରେ ଭାଜି ନେବି। ବାଇଗଣଟି ଆମର ଭାଜି ହେଲା ପରେ ଏବେ ତରକାରୀଟି ପାଇଁ ମସଲାଟି ପ୍ରସ୍ତୁତ କରିଦେବି। ଅଦା ରସୁଣର ପେଷ୍ଟଟି ବନେଇ ନେବି। ଏବେ ବାଇଗଣ ଆମର ଭାଜି ହେଇସାରିଛି। ଏବେ ସେଇ କଡ଼ାରେ ଅଳ୍ପ ତେଲ ଦେଇ ସେଥିରେ ଗୋଟା ଶୁଖିଲା ଲଙ୍କା ଆଉ ପିଆଜ ପକାଇ ପିଆଜଟିକୁ ଜାରି ନେବି। ପିଆଜଟି ଜରିଗଲା ପରେ ଏବେ ସେଥିରେ ମେଥି ପତ୍ର, ଅଦା ରସୁଣର ପେଷ୍ଟ ପକାଇ ମସଲାଟିକୁ ଭଲ ଭାବରେ ଚଲାଇ ନେବି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ମସଲାଟିକୁ ଭଲ ଭାବରେ ଚଲାଇ ନେବି। ଏବେ ସେଥିରେ କାଟି ରଖିଥିବା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାଟିକୁ ଭଲ ଭାବରେ କଷି ନେବି। ମସଲାଟି କଷି ହେଇଗଲା ପରେ ଏବେ ସେଥିରେ ଗରମ ମସଲାର ଗୁଣ୍ଡ ପକାଇ ମସଲାଟିକୁ ଆଉ ଥରେ ଭଲ ଭାବରେ କଷି ନେବି। ଏବେ ସେଥିରେ ବସା ଦହି ପକାଇ ତାକୁ ଭଲ ଭାବରେ ଚଲାଇ ନେବି। ଏବେ ଆମର ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଭାଜି ରଖିଥିବା ଗୋଟା ବାଇଗଣକୁ ପକାଇ ଭଲ ଭାବରେ ଚଲାଇ ନେବି। ଏବେ ସେଥିରେ ଅଳ୍ପ ପାଣି ଦେଇ ତରକାରୀଟିକୁ ଫୁଟିବାକୁ ଛାଡ଼ିଦେବି। ଏବେ ତରକାରୀଟି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ର ପକାଇ ଗ୍ୟାସ୍ଟିକୁ ଅଫ୍ କରିଦେବି। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଗୋଟା ବାଇଗଣ ତରକାରୀ। ଆପଣ ନିଶ୍ଚୟ ବନେଇକି ଖାଇବେ, ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ କଥାଟି ଆପଣଙ୍କୁ ମୁଁ କେମିତି ନର୍ଭସରେ ଲାଗୁଛି? କହୁଥିବାରୁ ନର୍ଭସ୍ ମୋ କଥାଟି ଏମିତି ଲାଗୁଛି। ଆପଣମାନେ ଜମା ବି ରାଗିବେନି।